ସୁରେଶ ଚିଠି ପଢ଼ି ସମସ୍ତ ଘଟଣା ଗୁଞ୍ଜନକୁ ଯୋଗାଯୋଗ କରି ସେ ଏକ ଗମ୍ଭୀର ନିଷ୍ପତ୍ତିକୁ ପହଞ୍ଚିଲେ। ଏହି ଘର ତାଙ୍କ ସହ ବଢ଼ି ଯାଇଥିବା କୌଣସି ପରିବାରର ରହସ୍ୟ ଅଂଶ। ଶିଶୁଟିଏ ଯାହାକି ଘର ମଧ୍ୟରେ ଥିଲା। ସେ ତାଙ୍କ ସହ ଆତ୍ମୀୟ ସମ୍ପର୍କରେ ଥିବା ଅନୁମାନରେ ସେ ଲଗାଇଥିଲେ। ଘରର ଏକ ପ୍ରାଚୀନ ଦରଜା ଭିତରେ ସେ ଜଣେ ମହିଳାକୁ ଅବସ୍ଥାନ କରୁଥିବା ଦେଖିଲେ। ତାଙ୍କ ଅଂଶରେ ଅସ୍ପଷ୍ଟ ଚିହ୍ନ। ଲାଗୁଥିଲା ଯେ ସେ ଅନେକ ଦିନ ଧରି ଏଠି ଅବରୁଦ୍ଧ ଥିଲେ। ମହିଳାଟି ସୁରେଶଙ୍କୁ ଦେଖି ଅଶ୍ରୁ ଝରାଇ ଦେଲେ। ସେ କହିଲେ, ତୁମେ ଆସିଗଲ। ମୁଁ ଭାବିଥିଲି ଆଉ କେହି ଆସିବେ ନାହିଁ। ମୁଁ ତୁମ ମା। ଏଇ ଘର ମୋତେ ବନ୍ଦୀ କରି ରଖିଛି। ସୁରେଶ ସ୍ତବ୍ଧ ହୋଇଗଲେ। ତାଙ୍କ ଶରୀର ଥରଥର କମ୍ପିଗଲା। ତାଙ୍କ ମନ ମଧ୍ୟରେ ଜଣେ ମାଙ୍କ ଛବି ଏପରି ଅବସ୍ଥାରେ ଦେଖି ତାଙ୍କୁ ଆଘାତ ଲାଗିଥିଲା। ତାଙ୍କ ମା ସେଇ ଘରର କେଉଁ ଅଦୃଶ୍ୟ ଶକ୍ତି କିମ୍ବା ଅପରାଧୀ ପାଇଁ ବନ୍ଦୀ ହୋଇଥିଲେ। ସେ ମାଙ୍କୁ ବାହାର କରି ଶିଶୁଟିଏ ସହ ଘରର ବାହାରେ ଯିବାକୁ ଚେଷ୍ଟା କଲେ। କିନ୍ତୁ ସେତେବେଳେ ଏକ ଗୁପ୍ତ କମରାର ଦରୱାଜା ଆପେ ଆପେ ଖୋଲିଗଲା। ଏକ ଲମ୍ବା ଛାୟା ଭିତରୁ ବାହାରି ଆସିଲା। ରଜନୀକାନ୍ତ, ଘରର ପ୍ରକୃତ ମାଲିକ। ସେ ଜଣେ ଭୟଙ୍କର ମନୋବୃତ୍ତିର ମଣିଷ, ଯିଏ ଏହି ଘରକୁ ଜନ୍ମସ୍ଥଳ ବୋଲି ବିଚାର କରୁଥିଲେ ଏବଂ ସେଥିରେ ତାଙ୍କ ପରିବାର ଉପରେ ଅସହ୍ୟ ଅନ୍ୟାୟ କରିଥିଲେ। ସେ କହିଲେ, ମୁଁ ଜାଣିଥିଲି ତୁମେ ଏଠି ଆସିବ। ଏହି ଘର ତୁମ ପିତାଙ୍କର ଉପରେ ଅଧିକାର ରଖିଥିଲା। ତୁମେ ମା ଏଠି ଗୁପ୍ତ ଦସ୍ତାବେଜ ଲୁଚାଇ ରଖିଥିଲେ, ଯାହା ମୋ ଅସତ୍ୟକୁ ପ୍ରମାଣିତ କରିଦିଏ। ମୁଁ ତାଙ୍କୁ ବନ୍ଦୀ କରି ରଖିଛି। ସୁରେଶ ନିଜର ଶକ୍ତି ସଂଗ୍ରହ କରି ତାଙ୍କ ମାଙ୍କୁ ରକ୍ଷା କଲେ। ଏକ ଲଢ଼ାଇ ପରେ ସେ ଗୁପ୍ତ ଦସ୍ତାବେଜ ମିଳାଇଲେ। ଏକ ପୁରୁଣା ଟିଣ ଆଲମାରୀ ମଧ୍ୟରୁ, ଯାହାରେ ଲେଖା ଥିଲା ଘର ଓ ଜମିର ସତ୍ୟ ଅଧିକାର ତାଙ୍କ ମାଙ୍କ ନାଁରେ। ସୁରେଶ ତାଙ୍କ ମା ଓ ଶିଶୁ ସହିତ ଗୁପ୍ତ ଘରକୁ ଛାଡ଼ି ଚାଲିଗଲେ। ଦସ୍ତାବେଜ ସହିତ ସେ ଆଇନ ମାନି ଘରର ଅଧିକାର ନେଲେ ଏବଂ ରଜନୀକାନ୍ତଙ୍କ ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଗଲା। ସେ ଅନ୍ତର୍ଗତ ଭାବେ ବୁଝିପାରିଲେ, ଗୁପ୍ତ ଚିହ୍ନ ମାନେ କେବଳ ଏକ ଘଟଣା ନୁହେଁ, ସେ ତାଙ୍କ ଜୀବନର ଏକ ଅନୁଭବ, ଯାହା ସତ୍ୟ, ବିଚାର, ସ୍ନେହ ଓ ନ୍ୟାୟ ଦେଖାଇଲା।